ସୁବର୍ଣ୍ଣପୁର କଲେଜ ପଡ଼ିଆରେ ଆସନ୍ତା 11 ଓ 12 ତାରିଖରେ ଅନୁଷ୍ଠିତ ହେବ ବୁଢ଼ୀ ସମଲାଇ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବୁଢ଼ୀ ସମଲାଇ ଫୁଟବଲ କ୍ଲବ ଓ ଏସ୍ଏସ୍ ସ୍ପୋର୍ଟିଂର ମିଳିତ ଆୟୋଜନରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବଛା ବଛା 8ଟି ଦଳ ଭାଗ ନେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକମାନେ। ଏଥିସହ ବିଭିନ୍ନ ଦଳ ପାଇଁ ପ୍ରାୟୋଜକ ଚୟନ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଆଦିତ୍ୟ କିଶୋର ଦାନୀ, ଉପସଭାପତି ଜିତେନ୍ଦ୍ରିୟ ସାହୁ, ସମ୍ପାଦକ ରାଜୀବ ପଟ୍ଟନାୟକଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ ଆମ ଟିମ।